ଭଲ କି କରିନି ମୁହିଁ କୃଷ୍ଣଚନ୍ଦ୍ର କର ଲେଖିଛନ୍ତି। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି ହସର ଆଲୁଅ ବୁଣି ଧଡ଼ପଡ଼ ହୋଇ ଉଠିଲେ ବଉଳ ଶୁଆ ସାରି ଡାକ ଶୁଣି ଶୁଆ ସାରି ଡାକ ଶୁଣି କାଢ଼ି ଦେଲି ଯେବେ ଛାଡ଼ି ବେଣା ଛାଡ଼ି କେଡ଼େ ସୁଖେ ବେଣା ଛାଡ଼ି କେଡ଼େ ସୁଖେ ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ ଗହନ ବନର ବୁକେ କହ ବୋଉ କହ ତୁହି ଭଲ କି କରିନି ମୁହିଁ କହ ବୋଉ କହ ତୁହି ଭଲ କି କରିନି ମୁହିଁ ଉଡ଼ାଇ ଦେ ତ ପଶା ଶୁଆ ସାରି ଭଲ କି କରିନି ମୁହିଁ ଭଲ କି କରିନି ମୁହିଁ କହ ବୋଉ କହ ତୁହି ଭଲ କି କରିନି ମୁହିଁ ଚମ ଧୋଡ଼ୁ ଧୋଡ଼ୁ ପୁଙ୍ଗୁଳା ବୁଢ଼ାଟେ ଦେଖିଲେ ସଡ଼କ ଦାଡ଼େ ଦେଖିଲେ ସଡ଼କ ଦାଡ଼େ ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ ମାଘର ବାଘୁଆ ଜାଡ଼େ କାଲୁଆ ବାର ହାବୁକା ମାଡ଼ରୁ ଭରତିବ ବୋଲେ ସିଏ ଭରତିବ ବୋଲେ ସିଏ ଦିହରୁ କାଢ଼ି ମୋ ଲାଲ ଶାଲ ଟିକେ ଘୋଡ଼ାଇ ଦେଲି ତା ଦେହେ ଘୋଡ଼ାଇ ଦେଲି ତା ଦେହେ କହ ବୋଉ କହ ତୁହି ଭଲ କି କରିନି ମୁହିଁ ତୁ କହ ତୁହି ଭଲ କି କରିନି ମୁହିଁ ନିଶା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ କହ ବୋଉ କହ ତୁହି କରିନି ତୁହି କହ ବୋଉ କହ ତୁହି ବଣ ଶୁଆ ସାରେ ବଣେ ଉଡ଼ିଗଲେ ଆପଣା ଜନମ ଥାନେ ଆପଣା ଜନମ ଥାନେ ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ ମନ ଉଲାସିଆ ତାନେ ଶାଲ ପାଇ ବୁଢ଼ା ଶୀତ ହେ ମାଳରୁ ଏ ଶାଲଟି ଯିବ ତରି ଏ ଶାଲଟି ଯିବ ତରି ତପଣ ତପରା ଶୀତ ବାରଣୀ ମୋ ଶାଲ କି ହେବ ତା ସରି ଶାଲ କି ହେବ ତା ସରି କହ ବୋଉ କହ ତୁହି ଭଲ କି କରିନି ମୁହିଁ କହ ବୋଉ କହ ତୁହି ଭଲ କି କରିନି ମୁହିଁ ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ
ଆସ ପିଲାମାନେ କେତୋଟି ଶବ୍ଦାର୍ଥ ଜାଣିବା। ବାଳୁତ, ଆଜ, ଗହନ, ପୁଙ୍ଗୁଳା, ଦାଢ଼େ, ଜାଢ଼େ, କାବୁକା, ନିଶାହା, ଶୀତବାରଣୀ, ନିଆସି ଏଭଳିଆ ଆମର କେତୋଟି ଶବ୍ଦାର୍ଥ ଅଛି। ସେଇ ଶବ୍ଦାର୍ଥକୁ ଆମେ ଜାଣିବା। ବାଳୁତ ଯେଉଁଟାକି ଛୋଟିଆ ପିଲାଟେ। ସେହିପରି ଦିଆଯାଇଥିବା ଶବ୍ଦର ଅର୍ଥ ଲେଖିବ। ପିଲାମାନେ ସଂକ୍ଷେପରେ ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ହେଲା, ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? 2 ନମ୍ବର ପ୍ରଶ୍ନ, ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା କାହିଁକି? 3 ନମ୍ବର ପ୍ରଶ୍ନ, ବଣଶୁଆ ସାରି ଉଡ଼ିଗଲା ପରେ ସାଥୀ ମେଳରେ କ'ଣ କରୁଥିଲେ? 4 ନମ୍ବର ପ୍ରଶ୍ନ, ଶାଲଟି ପାଇ ବୁଢ଼ାଟିର ଅବସ୍ଥାରେ କି ପରିବର୍ତ୍ତନ ହୋଇଥିବ? 5 ନମ୍ବର ପ୍ରଶ୍ନ, ପିଲାଟି କେଉଁ 2ଟି ଭଲ କାମ କରିଥିଲା? ଏଇଭଳିଆ ଆମର 5ଟି ପ୍ରଶ୍ନ ଅଛି ପିଲେ। ଏଇ ପ୍ରଶ୍ନର ଉତ୍ତର ସଂକ୍ଷେପରେ ତମେ ଲେଖିବ। ଏଟା 2 ନମ୍ବର ସରିଲା। 1 ନମ୍ବର 2 ନମ୍ବର 3 ନମ୍ବର ପ୍ରଶ୍ନ କରାହେଇଛି କ'ଣ ନା, ପଦ୍ୟ ରୂପରେ ଅଛି, ସେଇ ପଦ୍ୟ ରୂପକୁ ଆମେ ଗଦ୍ୟ ରୂପରେ ପ୍ରକାଶ କରିବା। ଯେପରି ବରତିବ, ବର୍ତ୍ତିବ। ଜନମ, ଜନ୍ମ। ପିଲେ ଆଉ 2ଟି ଯେଉଁ ଅଛି ସେଟା ତମେ ନିଜେ କରିବ। କରମ, ମରମ। ଏ 2ଟି ଆମେ ଗଦ୍ୟ ରୂପରେ ପ୍ରକାଶ କରିବା। ଗୃହ କାର୍ଯ୍ୟ। ପିଲାମାନେ ପଦ୍ୟଟିକୁ ଭଲ ଭାବରେ ଘରେ ଯାଇକି ପଢ଼ିବ ଏବଂ ଗୋଟେ ପ୍ରଶ୍ନ ଦେଉଛି, ସେ ପ୍ରଶ୍ନଟିର ଉତ୍ତର କରିକି ଆସିକି ମୋତେ ଦେଖେଇବ। ଗୋଟିଏ ବୃତ୍ତ ଭିତରେ କେତେ ଗୁଡ଼ିଏ ଶବ୍ଦ ଏକାଠି ରଖାଯାଇଛି। କାହା ସହିତ କିଏ ମିଶିବ ତାକୁ ଏକାଠି ଯୋଡ଼ି ଆମେ ଲେଖିବା। ଯେପରି ପୁଙ୍ଗୁଳା। ପୁଙ୍ଗୁଳାର କ'ଣ ହେବ ନା, ପୁଙ୍ଗୁଳା ବୁଢ଼ା। ଏଇଭଳିଆ ଆମେ ଏକାଠି ଯୋଡ଼ିକି ସେ ବୃତ୍ତ ଭିତରେ ଆଣି ଲେଖିବା।